ମନ୍ଦିର ଭିତରୁ ଥାଟ ପଟାଳି ବାନ୍ଧି ବାହାରୁଛନ୍ତି ସେବକମାନେ। ସମସ୍ତଙ୍କ ହାତରେ ବାଉଁଶ ବେତା ବା ଝୁଡ଼ି ରହିଛି, ଘଣ୍ଟ, ଛତି ଆଉ କାହାଳି ବି ଅଛି। କେହି କେହି ହାତରେ ମାଟି ଖୋଳିବାକୁ ଶାବଳ କୋଦାଳ ବି ଧରିଛନ୍ତି, ଆଉ ଏ ପଟୁଆର ଯାଉଛି ସେଇ ବରଗଛ ମୂଳକୁ ଯେଉଁଠୁ ସଂଗ୍ରହ ହେବ ଦିବ୍ୟ ବିଭୂତି, ଯାହା ଅସାଧ୍ୟ ସାଧନ କରିବ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ପ୍ରସିଦ୍ଧ ଶୈବ ପୀଠ ବାବା ବରାଳ ବାଲୁଙ୍କେଶ୍ୱରଙ୍କ ମନ୍ଦିରର, ଯେଉଁଠି ପୂଜା ପାଆନ୍ତି ଭଗବାନ ଶ୍ରୀରାମଙ୍କ ଦ୍ୱାରା ପ୍ରତିଷ୍ଠିତ ସ୍ୱୟମ୍ଭୁ ଲିଙ୍ଗ ଶ୍ରୀ ଶ୍ରୀ ବାବା ବାଲୁଙ୍କେଶ୍ୱର। କୁହାଯାଏ କି ବାବାଙ୍କ ବିଭୂତି ପ୍ରସାଦ ପାଇଲେ ଅସାଧ୍ୟ ସାଧନ ହୁଏ, ହେଉନଥିବା କାମ ଚୁଟକିରେ ହୋଇଯାଏ। ଖାସ୍ ସେଇଥିପାଇଁ ତ ସାରା ରାଜ୍ୟରେ ଏହି ପୀଠର ଅଲୌକିକତାର ପ୍ରସଙ୍ଗ ବେଶ ଚର୍ଚ୍ଚିତ। କିନ୍ତୁ ବିଭୂତି କଥା ଶୁଣି ଆପଣ ଟିକେ ବିଚିତ୍ର ବୋଲି ଭାବୁଥିବେ। ଶିବ ମନ୍ଦିରର ପାଦୁକ ବେଲପତ୍ର କଥା ସମସ୍ତେ ଜାଣନ୍ତି, ହେଲେ ଏ ମନ୍ଦିରରେ ପ୍ରସାଦ ହେଉଛି ବିଭୂତି। ଲୋକକଥା ଆଧାରରେ ଏ କଥା ବି କୁହାଯାଏ କି କାଳେ ଏହି ବିଭୂତି କନ୍ୟା ସନ୍ତାନକୁ ପୁତ୍ରରେ ରୂପାନ୍ତରିତ କରିଥିଲା। ଏହି ବିଭୂତି ପାଇ ଅନେକ ଦୁରାରୋଗ୍ୟ ବ୍ୟାଧିରୁ ଅନେକ ଭକ୍ତ ବି ନିସ୍ତାର ପାଇଛନ୍ତି। ବହୁଦିନ ତଳେ ଆମର ଜଣେ ସେବାୟତ, ତାଙ୍କ ନାଁ ଯଦୁମଣି ମହାପାତ୍ର, ସେ ଆଠଗଡ଼ ରଜାଙ୍କ ରାଜଦରବାରକୁ ଯାଇଥିଲେ। ସେତେବେଳେ ଆଠଗଡ଼ ରଜାଙ୍କର ସାତୋଟି କନ୍ୟା ସନ୍ତାନ ଥିଲା, ଅଷ୍ଟମ ଗର୍ଭ ରାଣୀ ଗର୍ଭ ଅବସ୍ଥାରେ ଥିଲେ। ସେତିକିବେଳେ ଏଇ ଯେଉଁ ଠାକୁରଙ୍କର ସେବାୟତ ଯିଏ, ସେ ଯାଇ ଠାକୁରଙ୍କୁ ହଠାତ୍ ରାଜାଙ୍କୁ ହଠାତ୍ କହିଲା ଯେ ଏଇ ଗର୍ଭ ଆପଣଙ୍କର ପୁତ୍ର ସନ୍ତାନ ହେବ। କିନ୍ତୁ ରାଜାଙ୍କ ଦରବାରରେ ଯେଉଁମାନେ ଥିଲେ ପଣ୍ଡିତମାନେ, ସେମାନେ ଆଗରୁ ଗଣନା କରିଥିଲେ କନ୍ୟା ସନ୍ତାନ ହେବ। ପରିଶେଷରେ ସେଇଆ ହେଲା, ପଣ୍ଡିତମାନଙ୍କ କଥା ସତ୍ୟ ହେଲା, ରାଜାଙ୍କର କନ୍ୟା ସନ୍ତାନଟେ ଲାଭ ହେଲା। ବିଚରା ସେବାୟତଟି ପ୍ରଭୁଙ୍କୁ ଗୁହାରି ଗଲା, ବରାଳ ବାଲୁଙ୍କେଶ୍ୱରଙ୍କୁ। ପ୍ରଭୁ ତାକୁ ରାତିରେ ସ୍ୱପ୍ନ ହିଁ କହିଲେ ଯେ ଏଇ ଯେଉଁ କନ୍ୟା ସନ୍ତାନ ହେଇଛି, ମୁଁ ଜାଣିଛୁନି କନ୍ୟା ସନ୍ତାନ ଜନ୍ମ ଦେଇଛି, କାରଣ ରାଜାର ଅହଙ୍କାର ଭାଙ୍ଗିବ ବୋଲି। ଏଣୁ ତୁ କାଲି ମୋ ବିଭୂତି ନେଇ ସେ ସନ୍ତାନ ଦେହରେ ପକାଇଦେଲେ ସେ ସନ୍ତାନ ପରିବର୍ତ୍ତନ ହେଇଯିବ, ଝିଅରୁ ପୁଅ ହୋଇଯିବ। ଏଇ ଆଶ୍ଚର୍ଯ୍ୟ କଥା, ପ୍ରକୃତ କଥା ସେଇଆ ହେଲା। ସେ ସେବକଟି ଆମର ଏକ ବଜ୍ର ବିଭୂତି ଅଛି, ସେ ବିଭୂତିକୁ ନେଇ ଯେତେବେଳେ ସେ ପୁଅ ଉପରେ ସିଞ୍ଚନ କଲା, ଏ ଝିଅ ଉପରେ ସିଞ୍ଚନ କଲା, ସେ କନ୍ୟାଟି ପୁତ୍ର। ଆପଣଙ୍କ ମନରେ ଏ ପ୍ରଶ୍ନ ଆସୁଥିବ, ବାବା ବାଲୁଙ୍କେଶ୍ୱରଙ୍କ ବିଭୂତି ତାହା ପୁଣି କ'ଣ, କେଉଁଠୁ ଆଉ କେମିତି ସଂଗ୍ରହ ହୁଏ ଏହି ବିଭୂତି? ଦର୍ଶକ ବନ୍ଧୁ, ଆପଣଙ୍କର ଏହି ପ୍ରଶ୍ନର ଉତ୍ତର ହେଉଛି ଏହି ଦୃଶ୍ୟ ସବୁ। ସେବକମାନେ ବାହାରିଛନ୍ତି ବିଭୂତି ଖୋଳିବାକୁ। ପୁରୀ ଜିଲ୍ଲା ସତ୍ୟବାଦୀର ପ୍ରସିଦ୍ଧ ଏହି ଶୈବପୀଠରେ ଆଶ୍ୱିନ ମାସ ଅମାବାସ୍ୟା ଦ୍ୱିତୀୟା ତିଥିରେ ଦେଖିବାକୁ ମିଳେ ଏହି ଦୁର୍ଲଭ ଦୃଶ୍ୟ। ମନ୍ଦିର ଭିତରେ ପୂଜାର୍ଚ୍ଚନା ପରେ ବିଭୂତି ଖୋଳା ପାଇଁ ଯାତ୍ରା ଆରମ୍ଭ ହୁଏ। ସମସ୍ତ ସେବାୟତ ଏକାଠି ହୋଇ ମନ୍ଦିରଠାରୁ କିଛି ଦୂରରେ ଥିବା ବିଭୂତି ବାଟିକା ଅଭିମୁଖେ ଯାତ୍ରା କରନ୍ତି। ଏଠାରେ ଥିବା ବଟବୃକ୍ଷରେ ଠାକୁରଙ୍କ ଆଜ୍ଞାମାଳ ସ୍ଥାପନ ହୁଏ, ଆଉ ସେବାୟତମାନେ ଏଠାରେ ପରିକ୍ରମା କରିବା ପରେ ମାଟି ଖନନ କରିଥାନ୍ତି। ସଂଗୃହୀତ ଏହି ମାଟିକୁ ମନ୍ଦିର ବେଢ଼ାରେ ଶୁଦ୍ଧଭୂତ ଭାବେ ଶୁଖାଇ ଗୁଣ୍ଡ କରି ରଖାଯାଏ। ଦଶହରା ଦିନ ଏହି ଶୁଖିଲା ମାଟିକୁ ଲିଙ୍ଗରେ ବୋଳି ଦିଆଯାଏ ଏବଂ ଏହାକୁ ଉଲାଗି କଲାପରେ ଭକ୍ତମାନଙ୍କୁ ପ୍ରସାଦ ଭାବେ ଦିଆଯାଇଥାଏ ଏହି ବିଭୂତି ପ୍ରସାଦ। ବ୍ୟୁରୋ ରିପୋର୍ଟ, ଓ ଟିଭି।